ସେପଟେ ଆନ୍ତର୍ଜାତିକ ମହିଳା ଦିବସରେ ମହିଳାଙ୍କ ଦ୍ୱାରା ବାଇକ୍ ରାଲି ଶିଖରଚଣ୍ଡୀରୁ ଆରମ୍ଭ ହୋଇଥିବା ଏହି ବାଇକ୍ ରାଲି ସାଲିଆସାହି ଫୁଟବଲ ପଡ଼ିଆରେ ଶେଷ ହୋଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ 100ରୁ ଅଧିକ ମହିଳା ଏହି ରାଲିରେ ସାମିଲ ହୋଇଥିଲେ। ପୋଲିସ କମିଶନର ୱାଇବି ଖୁରାନିଆ ଏହି ରାଲିକୁ ଉଦ୍ଘାଟନ କରିଥିଲେ। ଟୁ ମେକ୍ ଏଭ୍ରିବଡି ଅୱେର୍ ଆବାଉଟ୍ ଦ ସେକ୍ସୁଆଲ ହାରାସମେଣ୍ଟ ହ୍ୟାପନିଂ ଇନ୍ ଦ ସୋସାଇଟି ରାଇଟ୍ ନାଓ ଆଣ୍ଡ ସ୍ପେସିଫିକଲି ଟୁ ଆକ୍ନଲେଜ୍ ମାନେ ଦ ୱିମେନ୍ ସେମାନେ ଆଗେ ନିଜେ ଆକ୍ନଲେଜ୍ କରିବା କଥା ଯେ ତାଙ୍କୁ ତାଙ୍କ ସାଙ୍ଗରେ ହାରାସମେଣ୍ଟ ହେଉଛି ଆଣ୍ଡ ନଟ୍ ରିମେନ୍ ସାଇଲେଣ୍ଟ। ଏଇ ଗୋଟେ ପଦକ୍ଷେପ ବହୁତ ଗୁଡ଼େ ଲୋକଙ୍କୁ ସେଭ୍ କରିପାରେ, ହୁଏତ ବହୁତ ଗୁଡ଼େ ଝିଅଙ୍କୁ ସେଭ୍ କରିପାରେ। ସୋ ମାଇ ଥଟ୍ ପ୍ରୋସେସ୍ ଇଜ୍ ଲାଇକ୍ ଦ୍ୟାଟ୍। ସୋ ମୁଁ ଭାବିବି ଯେ ଆଜି ଭଳିଆ ଦିନରେ ଯଦି ଏମିତି ଗୋଟେ କିଛି ନୂଆ ଇନିସିଏସନ୍ ବାଇ ପରିଚୟ ଫାଉଣ୍ଡେସନ୍ ହେଇଛି। ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେର ବେଷ୍ଟ ୱିସେସ୍ ପ୍ରଥମେ ଦେବାକୁ ଚାହିଁବି ସମସ୍ତଙ୍କୁ। ଇଟ୍ସ ଏ ଟ୍ରୁ ସେଲିବ୍ରେସନ୍। ପ୍ରତ୍ୟେକ ବର୍ଷ ନମ୍ବର୍ସ ବଢ଼ୁଛି, ପ୍ରତ୍ୟେକ କ୍ଷେତ୍ରରେ ଲେଡ଼ିଜ୍ମାନେ ବହୁତ ଭଲ କାମ କରୁଛନ୍ତି। ଏ ଯେଉଁ ମେଲ୍ ଡୋମିନ ସିଷ୍ଟମ୍ଟା ରହିଛି ଯେ ବାଇକ୍ମାନେ ଓନ୍ଲି ପୁରୁଷମାନେ ଚଲେଇବେ, ସେମିତି ନାହିଁ, ବହୁତ ଗର୍ଲସ୍ ଲେଡ଼ିଜ୍ମାନେ ଚଲାଉଛନ୍ତି। ତ ମୋର କିଛି ଫ୍ରେଣ୍ଡସ୍, ମୋର ୱେଲ୍ ୱିଶର୍ସ ଯେଉଁମାନେ ଚାହିଁଲେ ଯେ ଏଇ ଯେଉଁ କଜ୍ଟା ୱାଶ୍ ଓଡ଼ିଶା ୱୁମେନ୍ ଅଗେନ୍ଷ୍ଟ ସେକ୍ସୁଆଲ୍ ହାରାସମେଣ୍ଟ, ଯେଉଁଟା ପ୍ରତ୍ୟେକ ଜଣଙ୍କ ସହିତ କିଛି ନା କିଛି ହେଇ ଆସୁଛି, ସେଇଟାକୁ କେମିତି ଷ୍ଟପ୍ କରାଯିବ, ସେଠାର ଉଦ୍ୟମ ଆମେ ବାଇକ୍ ରାଲି ଥ୍ରୁରେ ଆରମ୍ଭ।